ଶୀତୁଆ ସକାଳକୁ ଅନୁଭୂତି କରିବା ପାଇଁ କିଏ ମର୍ଣ୍ଣିଂ ୱାକ୍ ଯାଉଛି ତ କିଏ ଜିମ୍କୁ ଯାଉଛି ଏବଂ କିଏ ନିଜ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଯୋଗ ଅଭ୍ୟାସ କରୁଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇବୁ ଦେଶୀ ଜିମ୍ ବା ଜଙ୍ଗଲ ଜିମ୍। ଦେଖୁଥିବେ ଭିଜୁଆଲ ମାଧ୍ୟମରେ କିଭଳି ଭାବରେ ଜୟପୁରରୁ ମାତ୍ର 2 କିଲୋମିଟର ପରେ ଗୋଟେ ଜଙ୍ଗଲ ପଡିଛି ଏବଂ ଜଙ୍ଗଲକୁ ନିଜ ଜିମ୍ ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଆପଣଙ୍କୁ ଆପଣଙ୍କ ନାଁଟା କ'ଣ? ମୋ ନାଁ ଶିବରାମ କୋଟିଆ, ମୋ ଘର ଅଛି ବଦୁଲିଗୁଡ଼ା, ଆଉ ଏଠି ମୁଁ ଆକଡ଼ାରେ ମାନେ ଆମର ଜିମ୍ରେ ଦେଖାଦେଖି କରୁଛି। ଆଉ ଆପଣଙ୍କୁ କେମିତି ମାନେ ଗୋଟେ ଆଇଡିଆ ଆସିଲା ଯେ କି ଜଙ୍ଗଲ ମଧ୍ୟରେ ଜିମ୍ କ୍ଲାସ କରିବା ଆଉ ଏତେ ପିଲା ଆପଣଙ୍କ ସହିତ ସହଯୋଗ କରୁଛନ୍ତି? ମୋତେ ଫାର୍ଷ୍ଟରେ ତ ମୁଁ ଆସିକି ଜଣେ ତିଆରି କଲି ଗୋଟେ ଗୋଟେ ସାମାନ କରିକି, ତାପରେ ମୁଁ ଭାବିଲି ଜଙ୍ଗଲରେ ଟିକେ ଭଲ ପଲ୍ୟୁସନ୍ ଡଷ୍ଟ ଏସବୁ ନଥିବ, ଅକ୍ସିଜେନ୍ ଟିକେ ଭଲ ମିଳିବ, ଏମିତି ସବୁ ଘରେ କହିଲେ ଆମ ବାବା ବି ଏମିତି ସବୁ ଏସବୁ ଜାଣିଛନ୍ତି ଟିକେ ଟିକେ କହିଲେ ଯେ ସେଥିପାଇଁ ମୁଁ ଏଠି ବନେଇଲି। ଆଉ ଜଙ୍ଗଲରେ କଣ କଣ ମାନେ ଜିମ୍ ରଖିଛନ୍ତି, କଣ କଣ କରୁଛନ୍ତି ଟିକେ କହିଲେ? ଏଇଠି ତ ଆମର ପାଖରେ ସବୁ ପ୍ରକାର ଅଛି, ଚେଷ୍ଟ ପାଇଁ ଅଛି, ମସଲ ପାଇଁ ଅଛି, ବାଇସେପ୍ ଟ୍ରାଇସେପ୍ ଲେଗ୍ ଫେଗ୍ ସବୁ ପାଇଁ ଅଛି। ବୋଲେ ସବୁ ପ୍ରକାର ଜିମ୍ରେ ଗୋଟେ ଜିମ୍ରେ ଯେତିକି ସାମାନ ଥିବ ସବୁ ସାମାନ ରହିଛି ଏଇଠି। ଆଉ ପିଲାମାନେ ଆସୁଛନ୍ତି 20-25 କି 30ଟା ଏମିତି ଆସୁଛନ୍ତି, 5ଟା 6ଟାରେ ଆସୁଛନ୍ତି, 8ଟା 9ଟା ଏମିତି ତାଙ୍କର ଟାଇମ୍ ଦେଖି କରିକି ଯାଉଛନ୍ତି। ଆହୁରି ସକାଳ ଟାଇମ୍ ସନ୍ଧ୍ୟାରେ ତ ଏତେ ପିଲା ନଟା ଅଛନ୍ତି, 10ଟା 15ଟା ଏମିତି ଆସିକି 4ଟା 15 ଆଡେ ଆସିକି 6ଟା ଯାଏଁ ରହୁଛନ୍ତି ପଳାଉଛନ୍ତି। ଦେଖନ୍ତୁ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ଜଙ୍ଗଲ ମଧ୍ୟରେ ଜୟପୁର ସହରରେ ଗୋଟେ ଜିମ୍ କ୍ଲାସ ଚାଲିଛି, ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଜଡିତ ଅଛନ୍ତି, କଣ କହିବେ କେତେ ସମୟ ଦଉଛନ୍ତି ଆଉ କେତେ କେମିତି ଫିଲ୍ ଲାଗୁଛି? ଏଠି ଆସି ମତେ ଭଲ ଲାଗୁଛି, ଆଉ ଶିବ ଭାଇ ଯୋଉଟା କରୁଛନ୍ତି ସେଟା ଆଉ ତ ଆମେ ଜିମ୍କୁ ଗଲେ ପଇସା ପିଜ୍ ପଇସା ପାଣ୍ଡା ପାଇଁ କଷ୍ଟ, 3-4 ହଜାର ଟଙ୍କା ନେବାଟା ନେବେ, ସେଟା ଲାଗି ଏଠି ଆସି ଆମେ କରୁଛୁ। ଭାଇ ସବୁ ପ୍ରକାର ଆଇଟମ୍ ସବୁ ରଖିଛନ୍ତି, ଆମର ଇଏ ଯେତିକି ସାମାନ ଯାକ ଅଛି ସବୁ ରଖିଛନ୍ତି, ଜିମ୍ରେ ସେତିକି ସାମାନ ନଥିବ, ଏଠି ଏଠି କୁଲା ଆକାଶ ଟାଇପ୍ର, ସେଟା ଲାଗି ଏଠି ଆମେ ଆସୁଛୁ। ଜିମ୍ରେ ହଜାର ହଜାର ଟଙ୍କା ସରୁଛନ୍ତି କି? ତାହେଲେ ସେହି ଖର୍ଚ୍ଚ ବଳକା କରିକି ଜଙ୍ଗଲ ଜିମ୍ରେ ଜଏନ୍ ହୁଅନ୍ତୁ, ଯାହାକି ଆପଣଙ୍କ ଖର୍ଚ୍ଚ ମଧ୍ୟ ରହିଯିବ। ଭାଇ କେତେ ସମୟ ଦଉଛନ୍ତି ଆଉ କେତେଟାରୁ କେତେଟା ଆସୁଛନ୍ତି ଟିକେ କହିଲେ? ମୁଁ ସକାଳେ 6ଟା ବେଳେ ତ ଆସୁଛି ସବୁଦିନ, ସବୁଦିନ ଏବେକୁ ଗୋଟେ 2-3 ମାସ ହଉଛି ମୁଁ ଏଠି ଆଗ ଆସୁଛି, ଯିଏକି ଆମର ଶିବ ଭାଇ ଜଙ୍ଗଲ ଭିତରେ କରିଛନ୍ତି, ଆଉ ସମସ୍ତ ଜୟପୁରର ପିଲାମାନେ ସବୁ ପାଉଡର ଖାଇକରି ଜିମ୍ କରୁଛନ୍ତି। ସେ ତ ଶିବ ଭାଇ ଖାଲି ନର୍ମାଲ ଯାହା ବନେଇଛନ୍ତି ନିଜର ହାତରେ ଆମର ବଣ ଜଙ୍ଗଲକୁ ନେଇକରି ସବୁ ଜିନିଷ ବନେଇଛନ୍ତି, ସେଥିପାଇଁ ଆମେ ଏଠି ପସନ୍ଦ କରୁଛୁ ଆସିବା ପାଇଁ। ଆଉ ଖର୍ଚ୍ଚ ବି ନାହିଁ, ଫ୍ରିରେ କାହାକୁ କିଛି ମାଗୁନାହାନ୍ତି, ଫ୍ରିରେ ଟ୍ରେନିଂ ଦେଉଛନ୍ତି, ଫ୍ରିରେ ଜିମ୍ କରୁଛୁ। ଆମେ କାହିଁକି ଜୟପୁର ଯିବୁ? ଆମେ ବେକାର ସେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ବେକାର ପାଉଡର ଜିନିଷ ଅଧିକାଂଶ ପଇସା ଖର୍ଚ୍ଚ ହେଉଛି ନା, ସେଥିପାଇଁ ଆମେ ଏଠି ଫ୍ରିରେ ସେଥିପାଇଁ ଆମେ ଆସୁଛୁ। ଆଉ ନିଶ୍ଚିତ ଭାବରେ ଯୋଉ ପ୍ରାକୃତିକର କୁଳେ କୁଳେ ଜଙ୍ଗଲ ମଧ୍ୟରେ ଚାଲିଛି ଜିମ୍, ଆମ ସହିତ ଆଉ ଜଣେ ବି ଅଛନ୍ତି, କେତେ ସମୟ ଆପଣ କରୁଛନ୍ତି ଆଉ କଣ କଣ ସବୁ ଏକ୍ସରସାଇଜ୍ ରହିଛି ଟିକେ କହିବେ? ଆଜ୍ଞା ଦେଖନ୍ତୁ, ମୁଁ 6ଟାରେ ଆସୁଛି ଆଉ 8ଟା ପର୍ଯ୍ୟନ୍ତ ରହୁଛି 2 ଘଣ୍ଟା, ଯଦି ହେଲା ମାନେ ସନ୍ଧ୍ୟାରେ ମଧ୍ୟ ଆସ୍ତା ଅଛି 2 ଘଣ୍ଟା। ଆଉ ଏଠି ସବୁ ପ୍ରକାର ସାମାନ ଅଛି, ଚେଷ୍ଟ ପାଇଁ ଅଛି, ବାଇସେପ୍ ମସଲ, ଲାଟିସ୍ ବାର୍, ଆଉ ଆପ୍ସ ପାଇଁ ସବୁ ପ୍ରକାର ଅଛି। ଆଉ ଭାଇ ଯିଏ ଅଛନ୍ତି ଆମ ଶିବ ଭାଇ, ତାଙ୍କେ ଯାହା ବି ଜଙ୍ଗଲରୁ ଯାହା କାଠ ସଂଗ୍ରହ କରି ନିଜେ ପ୍ରାକୃତିକ ହିସାବରେ ଖୋଲା ଆସମାନ ତଳେ ଯାହା ବି ଗୋଟେ ଏନଭାରମେଣ୍ଟ ମାନେ ସୁବିଧା ଭଲ ଅଛି। ଆଉ ଯୋଉ ୟୁଥ ମାନେ ଆର୍ମି ପାଇଁ ଏବଂ ସାମରିକ ବିଭାଗର ଯୋଉମାନେ ପ୍ରସ୍ତୁତ ହଉଛନ୍ତି, ସେମାନଙ୍କୁ ଏଇଟା କେତେ ସହଯୋଗ ହବ, ସେମାନଙ୍କ ପାଇଁ ଏଇଟା କେତେ ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି? ଦେଖନ୍ତୁ ଆଜ୍ଞା, କାହିଁକି ମାନେ ଯିଏ ଡିଫେନ୍ସ ଲାଇନ୍ ଯାଉଛି ତାକୁ ମେନ୍ ହଉଛି ରନିଂ, ତାର ଜିମ୍ କିଛି ଆବଶ୍ୟକତା ନାହିଁ, ସିଏ ଯଦି ରନିଂ କରିକିନା ଖାଲି ପୁଷ୍ଅପ୍ ଟିକ କଲେ ତାଙ୍କର ଫିଜିକାଲ ମେଣ୍ଟେନ୍ ହେଇଯିବ, କାହିଁକି ମାନେ ଜିମ୍ କରିବାର ତାଙ୍କର କୌଣସି ଦରକାର ନାହିଁ, କାହିଁକି ମାନେ ବଡି ୱେଟ୍ଟା ବଢିଯିବ, ଆଉ ଯିଏ ବଡି ଫିଟନେସ୍ ମାନେ ରଖିବାକୁ ଚାହୁଁଛନ୍ତି ତାଙ୍କେ ଜିମ୍ ହିଁ ଦରକାର। ଆଉ ଡିଫେନ୍ସ ଲାଇନ୍ ଯିଏ ଯାଉଛନ୍ତି ତାଙ୍କ ମେନ୍ କାରଣ ହେଉଛି ରନିଂ, ହେଲ୍ପ ହବ ନିଶ୍ଚିତ ଭାବରେ। ଯେଉଁ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ କି ଜଙ୍ଗଲ ମଧ୍ୟରେ 20-40ଟା ଯୋଉ ୟୁଥ ମାସ ଅଛନ୍ତି ସେମାନେ ନିଜର ଚେଷ୍ଟାରେ ଜଙ୍ଗଲ ଜିମ୍ ତିଆରି କରୁଛନ୍ତି, ଯାହାକୁ ନେଇକି ଜୟପୁର ସହରରେ ମଧ୍ୟ ପ୍ରଶଂସା ସାଉଣ୍ଟିଛନ୍ତି। କୋରାପୁଟ ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।